ଆମେ ଏମିତି ଗୋଟିଏ ସମାଜରେ ଜନ୍ମ ନେଇଛେ, ଯେଉଁ ଜାଗାରେ ଝିଅକୁ 10 ବର୍ଷ ହେଇଗଲା ମାତ୍ରେ ଘର ଲୋକଙ୍କର କଥା ଆସେ, ଝିଅ ପାରିଲେ କୁଆଡ଼େ ମା' ଦୁଃଖ ପଳେଇଯାଏ। ସେଥିପାଇଁ ଆମକୁ ପ୍ରଥମେ ପାଠପଢ଼ାରୁ ଟିକେ ବାହାତ କରାଯାଇ ଘରକରଣା ଶିଖିବା ପାଇଁ ବାଧ୍ୟ କରାଯାଏ। ରୋଷେଇ ଶିଖିବା ପାଇଁ, ଘରର ଦାୟିତ୍ୱ ନେବା ପାଇଁ, ଏସବୁ ଜିନିଷ ପାଇଁ ବାଧ୍ୟ କରାଯାଏ। ମୋ ମତରେ ହଁ, ଘର କାମ ଶିଖିବା ନିହାତି ଦରକାର। ଜୀବନରେ ସର୍ଭାଇଭ୍ କରିବାକୁ ହେଲେ ଏଇଟା ଗୋଟେ ଗୋଟେ ସ୍କିଲ୍ସ। କିନ୍ତୁ ଏସବୁର ମଧ୍ୟ ସମୟ ଅଛି। ପାଠପଢ଼ାର ସମୟଟାକୁ ଦୂରେଇ ଦେଇ ଯଦି ଏହି ସମୟରେ ନିଜକୁ ନିଯୁକ୍ତ କରିଦେବ, ତାହେଲେ କେଉଁଠି ନା କେଉଁଠି ବହି ଭିତରେ ଲେଖା ହେଇଥିବା ସେଇ ସୁନ୍ଦର କାହାଣୀ ଗୁଡ଼ିକୁ ତୁମେ ଜାଣିପାରିବ ନାହିଁ। ବହି ଭିତରେ ଥିବା ସେଇ ସୁନ୍ଦର କାହାଣୀ ଗୁଡ଼ିକୁ ସିନା ପଢ଼ିଲେ ତୁମେ ତୁମର ଇଚ୍ଛା ଏବଂ ଇଣ୍ଟରେଷ୍ଟ କେଉଁ ଜାଗାରେ ଅଛି, କେଉଁ ଜାଗାରେ ନାହିଁ, ତୁମେ ଆଗକୁ କ'ଣ ଯାଇକି କ'ଣ କରିପାରିବ, ତେବେ ଜାଣିପାରିବ। ଥରେ ଭାବି ଦେଖ ତ, ଯଦି ରାଷ୍ଟ୍ରପତି ଯେଉଁ ଜାଗାରେ ଅଛନ୍ତି, ତାଙ୍କ ମା' ତାଙ୍କୁ ସେତିକି ବାଧ୍ୟ କରିଥାନ୍ତେ, ସେ କ'ଣ ରାଷ୍ଟ୍ରପତି ହେଇପାରିଥାନ୍ତେ? ମୋତେ ଲାଗୁଛି ନା। ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି? ଝିଅମାନଙ୍କୁ ଆଗକୁ ଯିବାକୁ ହେଲେ ପାଠ ପଢ଼ିବା ନିହାତି ଦରକାର। ଯଦି ଆପଣଙ୍କର ଝିଅ 10ରୁ 18 ବର୍ଷ ବୟସରେ ଅଛି, ତାହେଲେ ପ୍ରଥମେ ତାକୁ ଏଜୁକେସନ୍ ଉପରେ ପ୍ରାୟୋରିଟି ଦେବା ନିହାତି ଦରକାର। କେମିତି ଭଲ ଜାଗାରେ ଯାଇ ପାଠ ପଢ଼ିପାରିବ, କେମିତି ଶିଖିପାରିବ, କେମିତି ଭଲ ଟିଚର୍ସରେ ସେ ଜ୍ଞାନକୁ ଆହରଣ କରିପାରିବ, ସେସବୁ ନିହାତି ଦରକାର। ତା ସହିତ ନିଜକୁ ଟିକେ ବଞ୍ଚିବା, ନିଜକୁ ଟିକେ ଭଲ ପାଇବା ନିହାତି ଦରକାର। ଏଇସବୁ କଥା କହିବା ଭିତରେ ମୋର ଗୋଟେ ଦିନ ବିତିଗଲା। ଅଫିସରୁ ଆସିଲା ପରେ ମୁଁ ନିଜର ଟିକେ ହାଲକା ସ୍କିନ୍ କେୟାର କରିଦେଇଥିଲି। ଅଫିସରୁ ଆସିଲା ପରେ ମୁଁ ଫେସ୍ଟାକୁ ଭଲ ଭାବରେ ୱାଶ୍ କରିଦିଏ। ମୋର ଫେଭରେଟ୍ ମଶ୍ଚରାଇଜର୍ ଗୋଟାଏ ଆଉ ଟିକେ ହାଲକା ଲିପ୍ ବାମ୍ ଲଗେଇକି ଟିକେ ସ୍କିନ୍କୁ ମସାଜ କରି ମୋତେ ଟିକେ ଫ୍ରି ଲାଗିଲା ପରେ ପୁଣି ମୁଁ ଖାତା ବହି ଧରିକି ବସିପଡ଼େ କିଛି ପାଠ ପଢ଼ିବା ପାଇଁ। ଯଦି କେଉଁଠି ମୋର ମନଟା ଟିକେ ଭଲ ନ ଲାଗିଲା, ତାହେଲେ ମୁଁ ମ୍ୟୁଜିକ୍କୁ ଶୁଣିପାରେ। ମ୍ୟୁଜିକ୍ଟା ମୋତେ ଗୋଟେ ଥେରାପି ଭଳିଆ କାମ ଦିଏ। ଏମିତି ହେଇକି ମୋର ଗୋଟିଏ ଦିନ ସରିଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ କହିବେ। Thank you.